କାଲି ଆସିବ ସୁଭଦ୍ରା ଟଙ୍କା। ଗାଁ ଗାଁରେ ଘରେ ଘରେ ସୁଭଦ୍ରା ଉତ୍ସାହ। ଯେହେତୁ ଆମ ବାରିପଦା ମାଟିରେ ପ୍ରଥମ ଥର କରିକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭଉଣୀମାନଙ୍କ ତରଫରୁ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଖୁସି ଅଛୁ, ଆଉ ସେଇ ପଇସା କେବେ ଫେରାଇବାକୁ ପଡ଼ିବନି। ସେଇ ପଇସାରୁ ଆମେ କିଛି ବିଜନେସ୍ କରିବା ଆଉ ସ୍ୱାବଲମ୍ବୀ ହେଇ ଆଗକୁ ଆଗେଇବା। ମା ସୁଭଦ୍ରାଙ୍କ କ୍ଷେତ୍ର ବାରିପଦାରେ ବଡ଼ ଆୟୋଜନ। କାଲି 12ଟା ପୂର୍ବରୁ 5000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ପୂଜା ପୂର୍ବରୁ ମାର୍କେଟରେ ନୂଆ ଉତ୍ସାହ ଆଣିଦେବ ସୁଭଦ୍ରା। ଯେହେତୁ ଆମ ବାରିପଦାରେ ସୁଭଦ୍ରା ରଥ ମାଆମାନେ ଟାଣନ୍ତି, ତ ସେଇ ମାଆମାନଙ୍କୁ ସୁଭଦ୍ରା ଯୋଜନା ଦେବେ, ତାକୁ ନେଇ ଆମେ ବହୁତ ଖୁସି। ସୁଭଦ୍ରା ଯୋଜନା ମୁଖ୍ୟମନ୍ତ୍ରୀ ବାହାର କରିଛନ୍ତି, ସୁଭଦ୍ରା ଯୋଜନାରେ ଆମେ ଟଙ୍କା ପାଇକି ବହୁତ ଖୁସି। ସେଥିରେ ଆମେ ବେପାର କରିବୁ, ସୁଭଦ୍ରା ଟଙ୍କା ଆଉ ଫେରିବୁନି, ସେଥିରେ ବଡ଼ି ପାମ୍ପଡ଼ ଇତ୍ୟାଦି ଆମେ ବେପାର କରିବୁ। ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କଲେଣି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ବୁଧବାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ବାରିପଦାରେ 12ଟା ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। କାଲି 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଇତିହାସରେ ପ୍ରଥମ ଥର ମାସେ ଭିତରେ 1 କୋଟିରୁ ଅଧିକ ମହିଳା ଘରୁ ବାହାରି କୌଣସି ଯୋଜନାରେ ନିଜେ ରେଜିଷ୍ଟ୍ରେସନ କରିଛନ୍ତି। ଆସନ୍ତାକାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପଠାଇବେ, ଇଏ ନିଜର ଗୋଟେ ଇତିହାସ। କୌଣସି ଏକ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ମାସେ 2 ମାସ ଭିତରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ନିଜକୁ ନିଜେ ଘରୁ ବାହାରି ଏ ପ୍ରୋଗ୍ରାମରେ ରେଜିଷ୍ଟ୍ରେସନ କରିଛନ୍ତି। 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥର ସୁଭଦ୍ରା ମିଳିବ। ସୁଭଦ୍ରା ସହରରୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଚଳଚଞ୍ଚଳ ବାରିପଦା ସହର, ଉତ୍ସାହିତ ମହିଳା। ପ୍ରଥମ ପର୍ଯ୍ୟାୟ ଟଙ୍କା ଭୁବନେଶ୍ୱରରୁ ପ୍ରଧାନମନ୍ତ୍ରୀ ପଠାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମହିଳାଙ୍କୁ ବାରିପଦାରୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଛଉ ପଡ଼ିଆରେ ଚୂଡ଼ାନ୍ତ ପର୍ଯ୍ୟାୟରେ ସୁଭଦ୍ରା କାର୍ଯ୍ୟକ୍ରମ ପ୍ରସ୍ତୁତି। ଆସନ୍ତାକାଲି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ, ତେଣୁ ବାରିପଦାରେ ପହଞ୍ଚି ପ୍ରଥମେ ମୁଖ୍ୟମନ୍ତ୍ରୀ ବାରିପଦା ପୌର ପରିଷଦ କାର୍ଯ୍ୟାଳୟଠାରେ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଛଉ ପଡ଼ିଆଠାରେ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସ୍ପେଶିଆଲି ଆମର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସୁଛନ୍ତି, ତାଙ୍କ ସହିତ ଆମର ମାନ୍ୟବର ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆସିବେ, ତା ସହିତ WCD ଡିପାର୍ଟମେଣ୍ଟର ଅଫିସିଆଲ ମଧ୍ୟ ଆସୁଛନ୍ତି, ତ ସେଥିରେ ହିତାଧିକାରୀମାନେ ବି ଯୋଗଦାନ ଦେବେ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ସବୁଯାକ ଅଫିସିଆଲ୍ସ ମଧ୍ୟ ରେଡି ଅଛନ୍ତି। ଆସନ୍ତାକାଲି ବି ଯେଉଁମାନେ ପାଇବେ ସେମାନେ ବି ବହୁତ ଖୁସି ଉଲ୍ଲାସରେ ୱେଟ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେବେ 1 କୋଟିରୁ ଉର୍ଦ୍ଧ୍ୱ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ ବୋଲି କହିଛନ୍ତି ସରକାର। ବାରିପଦାରୁ ରଞ୍ଜନ ଦାସ ଓ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।